ଶ୍ରୀଅସ୍ତ ପତ୍ର ତମ ମୁଖରେ ପତ୍ର କଥା ଶୁଣିଲା ବେଳକୁ ନା
ଚିତ୍ରଟା କଣ ହେଇଯାଉଛି ତାରି ଲେଖନ ଗୋଟେ ପ୍ରଶ୍ନ କୁହନ୍ତୁ, ଏ ପତ୍ରଟି ନେଇକି ତମ ଦେବରଙ୍କୁ ଦେଲେ ତମ ଦେବର ମତେ ନିଶ୍ଚୟ କରିବେ ତ? ସେ ତମକୁ ନିଶ୍ଚୟ କରିବେ ଗ୍ରହଣ। ହଁ, ତମେ ମୋ ଆନନ୍ଦ ଗୋଟେ ଏକ ଦିନ ଶପଥ କରିଛନ୍ତି ମୋ ହସ୍ତ ବ୍ୟତୀତ ତୁମ ହସ୍ତ ସ୍ୱଚ୍ଛ କରିବେନି, ତେଣୁ ପତ୍ରିକାଟି ଗ୍ରହଣ କରନ୍ତୁ ମୋ ହସ୍ତରୁ। ତୁ କଣ ସ୍ୱଚ୍ଛ କରିବାକୁ କହୁଛି କି? ମୁଁ ଖାଲି ପତ୍ରିକା ମୋତେ ଦେବା ପାଇଁ କହୁଛି। ତାହେଲେ ମୋ ସ୍ୱାମୀ ତମକୁ ନିଶ୍ଚୟ ଦେବେ ପତ୍ରିକା। ହଁ ଦିଅ ନା ହେ ଯୁବକ। ଆଜି
Thank you.
ଆଶ୍ୱାସ ବୁଲାଇବା ପାଇଁ ବିମଳ ଫୁଲ ତୋ ଗୁରୁ ତାଙ୍କୁ ମାନ ମାନ ହବୁ ରେଭୁଙ୍କ ଫଳରେ Thank you.
Yes.